ଶାସ୍ତ୍ର ଅନୁସାରେ ତୁଳସୀର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ଦୁଇ ପ୍ରକାରର ରହିଥାଏ, ଗୋଟିଏ ଶ୍ୟାମ ତୁଳସୀ ଓ ଅନ୍ୟଟି ରାମ ତୁଳସୀ। ଆସନ୍ତୁ ଜାଣିବା ଏହି ଦୁଇଟି ତୁଳସୀ ମଧ୍ୟରେ କ'ଣ ପ୍ରଭେଦ ରହିଛି। ଶ୍ୟାମ ତୁଳସୀ, ଶ୍ୟାମ ତୁଳସୀ ପତ୍ର ଗାଢ଼ ରଙ୍ଗ ସହିତ ସାମାନ୍ୟ ନୀଳ ବାଇଗଣୀ ରଙ୍ଗର ଅଟେ। ଶ୍ୟାମ ତୁଳସୀ କୃଷ୍ଣଙ୍କର ଖୁବ୍ ପସନ୍ଦ। କୁହାଯାଏ ଯେ ଏହି ତୁଳସୀର ଶ୍ରୀକୃଷ୍ଣଙ୍କ ରଙ୍ଗ ସହିତ ସମାନ। କୃଷ୍ଣଙ୍କର ଅନ୍ୟ ନାମ ଶ୍ୟାମ ଅଟେ, ତେଣୁ ଏହି ତୁଳସୀର ନାମ ଶ୍ୟାମ ତୁଳସୀ ଅଟେ। ଏହି ତୁଳସୀ ପତ୍ର ସାମାନ୍ୟ ମିଠା ଲାଗିଥାଏ। ରାମ ତୁଳସୀ, ରାମ ତୁଳସୀ ପତ୍ର ସବୁଜ ରଙ୍ଗର। ମାନ୍ୟତା ରହିଛି ଯେ ଏହି ତୁଳସୀ ରାମଙ୍କର ଖୁବ୍ ପ୍ରିୟ ଅଟେ। ରାମ ତୁଳସୀକୁ ଘରେ ଲଗାଇବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯେକୌଣସି ପୂଜାପାଠରେ ରାମ ତୁଳସୀ ବ୍ୟବହୃତ ହୋଇଥାଏ। ଘରେ କେଉଁ ତୁଳସୀ ଲଗାଇବା ଉଚିତ? ଶାସ୍ତ୍ର ଅନୁସାରେ ରାମ ତୁଳସୀ ଓ ଶ୍ୟାମ ତୁଳସୀ ଉଭୟର ଖୁବ୍ ମହତ୍ତ୍ୱ ରହିଛି, ସେଥିପାଇଁ ଦୁଇଟି ଯାକ ତୁଳସୀକୁ ଘରେ ଲଗାଯାଇଥାଏ। ଅନେକ ଘରେ ରାମ ତୁଳସୀ ଲଗାଯାଇଥାଏ, ଯାହାଦ୍ୱାରା ଉନ୍ନତିର ମାର୍ଗ ଖୋଲିଯାଇଥାଏ। ତୁଳସୀ କେଉଁଦିନ ଲଗାଇବା ଆବଶ୍ୟକ? ଶାସ୍ତ୍ର ଅନୁସାରେ ତୁଳସୀ ଲଗାଇବା ପାଇଁ ଗୁରୁବାର, ଶୁକ୍ରବାର, ଶନିବାର ଦିନ ଶୁଭ ହୋଇଥାଏ। ଗୁରୁବାର ଦିନ ତୁଳସୀ ଲଗାଇବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ। ଶନିବାର ଦିନ ତୁଳସୀ ଲଗାଇଲେ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ତୁଳସୀ କେବେ ଲଗାଇବା ଉଚିତ ନୁହେଁ? ଏକାଦଶୀ, ରବିବାର, ସୋମବାର, ବୁଧବାର ଓ ଗ୍ରହଣ ପରାଗ ଦିନ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ, ଏହା କରିବା ଅଶୁଭ ଅଟେ। ଏହାଛଡ଼ା ଏହିସବୁ ଦିନ ତୁଳସୀ ଛିଡ଼ାଇବା ମଧ୍ୟ ଅଶୁଭ ହୋଇଥାଏ।